नमस्कार। ओडिया क्लास ज्ञानवारिधि को आपण मानंको स्वागत करुछि। आज आमे आलोचना करिबा गणमाध्यमर संज्ञा, स्वरूप ओ परिसर संपर्क रे। प्रथमे देखिबा ए गणमाध्यमटी कौन। गणमाध्यम कहिले आमे कौन बुझु बा गणमाध्यम काहाकू कहा जाए। गणमाध्यम कहिले आमे जानिबाकू पाउछु एहा दुईटी शब्द को नहीं गठित होइछि। ताहा हेउछि गण ओ माध्यम। गण अर्थ जन बा जनसाधारण, दल, समूह अथवा एक विशाल जनगोष्ठी को मध्य गण बोला जाई पारे। माध्यमर अर्थ हेउछि सहाय बा मध्यस्थान। तेबे मोटामोटी गण ओ माध्यम को मिसाई एहार अर्थ हेउछि एक बृहत्तम श्रेणीर जनता, लोक किंबा गण को आकर्षित करी समाज उपरे प्रत्यक्ष बा परोक्ष भावरे प्रभाव विस्तार करी पारुथिबा संवेदनशील माध्यमटी हेउछि गणमाध्यम। संक्षेपरे कहिले गण जोगाजोगर माध्यम को गणमाध्यम कहा जाए। एहा एक सूचना धर्मी माध्यम। गणक पाई उद्दिष्ट ओ गणक द्वारा व्यवहृत एक सूचना प्रदानकारी माध्यम हेउछि गणमाध्यम। गणमाध्यम शब्दटी इंग्राजी शब्द मास मीडिया शब्दरू आसीअछि। एही गणमाध्यम संपर्क रे विभिन्न इंग्राजी शब्दकोश गुड़िकरे विभिन्न व्याख्या प्रदान करा जाइछि। सेगुड़िकरू किछि एठारे आमे आलोचना करिबा। कॉलिन्स इंग्लिश डिक्शनरी 2012 डिजिटल एडिशन अनुसार द मीन्स ऑफ कम्युनिकेशन दैट reach large numbers of people in a short time, such as television, newspaper, magazine and radio. The American Heritage New Dictionary of Cultural Literacy 3rd edition 2005 अनुसारे न्यूज़पेपर्स, मोशन पिक्चर्स, रेडियो, टेलीविजन एंड magazines, all type of which have the technical capacity to deliver information to millions of people. गूगल रो मास मीडिया विकिपीडिया अनुसार मास मीडिया refers to a diverse array of media technologies that reach a large audience via mass communication. एहा व्यतीत ओडिया भाषार शब्दकोश गुड़िकरे मध्य गण
ଓ ମାଧ୍ୟମ ସମ୍ପର୍କରେ ଉଲ୍ଲେଖ ରହିଛି। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଦ୍ୱିତୀୟ ଖଣ୍ଡ ଅନୁସାରେ ଗଣର ଅର୍ଥ ହେଉଛି ସମୂହ, ପଲ, ଦଳ, ଶ୍ରେଣୀ। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କର ଶବ୍ଦ ତତ୍ତ୍ୱବୋଧ ଅଭିଧାନ ଅନୁସାରେ ଗଣର ଅର୍ଥ ହେଉଛି ସମୂହ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପଞ୍ଚମ ଖଣ୍ଡ ଅନୁସାରେ ମାଧ୍ୟମର ଅର୍ଥ ହେଉଛି ମଧ୍ୟରେ ସ୍ଥିତ। ସେହିପରି ସର୍ବେଶ୍ୱର ଦାସଙ୍କ ବିଦ୍ୟାପୁରୀ ଓଡ଼ିଆ ଅଭିଧାନ ଅନୁସାରେ ମାଧ୍ୟମର ଅର୍ଥ ହେଉଛି ସହାୟ। ଉପରୋକ୍ତ ଆଲୋଚନା ଗୁଡ଼ିକରୁ ଜଣାଗଲା ଯେ ଗଣର ଅର୍ଥ ହେଉଛି ଦଳ ବା ସମୂହ ଏବଂ ମାଧ୍ୟମର ଅର୍ଥ ହେଉଛି ମଧ୍ୟସ୍ଥାନ ବା ସହାୟ। ଆମ ଓଡ଼ିଆ ଅଭିଧାନ ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ଏହି ଗଣମାଧ୍ୟମ ସମ୍ପର୍କରେ ଆଲୋଚନା କରାଯାଇ ନାହିଁ। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଗଣମାଧ୍ୟମ ଶବ୍ଦଟି ବେଶୀ ପୁରୁଣା ନୁହେଁ। ଅଳ୍ପ କେତେ ବର୍ଷ ହେବ ଗଣମାଧ୍ୟମ ଶବ୍ଦଟି ଆମ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି। ସାମାଜିକ, ସାଂସ୍କୃତିକ ଓ ଗଣତାନ୍ତ୍ରିକ କ୍ଷେତ୍ରରୁ ଗଣମାଧ୍ୟମ ସୂଚନା ପ୍ରଦାନ କରେ, ସାହିତ୍ୟର ସତ୍ୟର ଉଦ୍ଘାଟନ କରେ, ସଫଳ ଓ ବିଫଳର ଚିତ୍ର ଅଙ୍କନ କରେ, ସଭ୍ୟତା ଓ ସଂସ୍କୃତିର ନବନିର୍ମାଣରେ ଭିତ୍ତିଭୂମି ପ୍ରସ୍ତୁତ କରେ, ଏପରିକି ବିଶ୍ୱ ବ୍ୟବସ୍ଥା ପ୍ରତି ସଚେତନତା ଓ ଆସ୍ଥା ପ୍ରକଟ କରିବାର ବଳୟ ସୃଷ୍ଟି କରେ। ଅନ୍ୟ ପ୍ରକାରେ କହିଲେ, କୌଣସି ଏକ ବାର୍ତ୍ତାକୁ ଏକ ସମୟରେ ଗୋଟିଏ ବିଶାଳ ଜନଗୋଷ୍ଠୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେଉଁ ମାଧ୍ୟମକୁ ଉପଯୋଗ କରାଯାଏ ତାହା ହେଉଛି ଗଣମାଧ୍ୟମ। ଜନମତର ଯଥାର୍ଥ ପ୍ରତିପାଦନ ଓ ଜନସଚେତନତା ସୃଷ୍ଟିକାରୀ ଶକ୍ତି ଭାବରେ ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଦାୟିତ୍ୱ ସମ୍ପାଦନ କରିଥାଏ। ଏହି ଆଲୋଚନା ପରିପ୍ରେକ୍ଷୀରେ ଆଉ ଏକ ପ୍ରସଙ୍ଗ ଉପସ୍ଥାପନ କରିବା ଉଚିତ ମନେ କରୁଛି। ତାହା ହେଲା, ପୁରାଣରେ ବର୍ଣ୍ଣନା କରାଯାଇଥିବା ଦେବର୍ଷି ନାରଦଙ୍କର କାର୍ଯ୍ୟଶୈଳୀକୁ ଅନୁମାନ କଲେ ଗଣମାଧ୍ୟମ ସମ୍ପର୍କରେ ସମ୍ୟକ୍ ଆଭାସ ମିଳିଥାଏ। ପାତାଳପୁରର ନାଗଲୋକ ମର୍ତ୍ତ୍ୟମଣ୍ଡଳର ନରଲୋକ ମଧ୍ୟ ଦେଇ ସ୍ୱର୍ଗପୁରର ଦେବଲୋକ ପର୍ଯ୍ୟନ୍ତ ଥିଲା ନାରଦଙ୍କର ଅବାଧ ଗତି। 14 ଭୁବନର ବାର୍ତ୍ତା ସେ କ୍ଷଣକରେ ବିତରଣ କରିପାରୁଥିଲେ ବୋଲି ବର୍ଣ୍ଣନା ରହିଛି। ତେଣୁ ତାଙ୍କୁ ବିଶ୍ୱର ପ୍ରଥମ ଗଣପ୍ରଚାରକ ଭାବରେ ସମ୍ମାନ କରାଯାଇଥାଏ। ସେ ତାଙ୍କର ବୀଣା ବଜାଇ 14 ବ୍ରହ୍ମାଣ୍ଡ ବୋଲି ଭୂଲୋକରୁ ଦେବଲୋକ ଯାଏ ସମସ୍ତଙ୍କୁ ସୂଚନା ପ୍ରଦାନ କରୁଥିଲେ। ତାଙ୍କର ପ୍ରତ୍ୟେକ କାର୍ଯ୍ୟଶୈଳୀ ସୂଚନାର ପ୍ରାଥମିକ ଉତ୍ସ ଥିଲା।
ପୁରାଣର ବର୍ଣ୍ଣନାକୁ କାଳ୍ପନିକ କୁହାଯାଇପାରେ, ମାତ୍ର ସଭ୍ୟତାର କ୍ରମ ବିବର୍ତ୍ତନ ଘଟିବା ଫଳରେ ମାନବର ବୌଦ୍ଧିକ ବିଚାରଧାରା ବିକଶିତ ହେଲା। ଗୋଟିଏ ଗୋଟିଏ ଘଟଣାକୁ ଅନ୍ୟମାନଙ୍କ ନିକଟରେ ଉପସ୍ଥାପନା କରିବାର ଆବଶ୍ୟକତା ଅନୁଭବ କଲା ମଣିଷ। ପ୍ରାଥମିକ ସ୍ତରରେ ବିଭିନ୍ନ ଉପାୟ ଉଦ୍ଭାବନ କରି ଏସବୁକୁ ଅବଲମ୍ବନ କରିବାକୁ ଆରମ୍ଭ କଲା। ଦଳଗତ ଭାବରେ ଶିକାର କରିବାକୁ ଯିବା ସମୟରେ ନିଜର ସାଙ୍ଗସାଥୀମାନଙ୍କୁ ନେଇ ବାଜା ବଜାଇ ଶିକାର ଅଭିଯାନ ଆରମ୍ଭ କଲା। ଦୃଷ୍ଟି ଆକର୍ଷଣ କରିବାକୁ ଯାଇ ବିଭିନ୍ନ ଚିତ୍ର ମଧ୍ୟ ଅଙ୍କନ କରିବାକୁ ଲାଗିଲା। ବିଭିନ୍ନ ଗୁମ୍ଫା ଗୁଡ଼ିକରେ ଏଗୁଡ଼ିକର ନମୁନା ଦେଖିବାକୁ ମିଳିଥାଏ। ଦଳଗତ ଓ ଗୋଷ୍ଠୀଗତ ଜୀବନ ବିକଶିତ ହୋଇ ରାଜା ଓ ସାମନ୍ତମାନଙ୍କର ଶାସନ ଆରମ୍ଭ ହେଲା। ସୈନ୍ୟମାନଙ୍କୁ ବା ପ୍ରଜାମାନଙ୍କୁ ଏକତ୍ରିତ କରିବା ପାଇଁ ଡେଙ୍ଗୋରା ଇତ୍ୟାଦି ବିଭିନ୍ନ ବାଦ୍ୟଯନ୍ତ୍ରର ବ୍ୟବହାର କରି ଗଣଯୋଗାଯୋଗ ପ୍ରକ୍ରିୟା ଆରମ୍ଭ ହେଲା। ଆଦେଶ ବା ଘୋଷଣାନାମାଗୁଡ଼ିକୁ ବିଜ୍ଞାପିତ କରାଗଲା। ଏସବୁ ବ୍ୟବସ୍ଥା ଗୁଡ଼ିକରୁ ଗଣମାଧ୍ୟମର ଭୂମିକା ନିର୍ବାହ କରୁଥିବା ଘଟଣା ସହଜରେ ଅନୁମାନ କରାଯାଇପାରେ। ପରବର୍ତ୍ତୀ ସମୟରେ ସଭ୍ୟତାର ବିକାଶ ସହିତ ଶିକ୍ଷାର ମଧ୍ୟ ବିକାଶ ଘଟିଲା। ସାଧାରଣ ଲୋକେ ଲେଖାପଢ଼ା ଜାଣିବା ପରେ ଖବର ଗୁଡ଼ିକୁ ଲେଖା ମାଧ୍ୟମରେ ଅନ୍ୟମାନଙ୍କ ନିକଟରେ ସହଜରେ ଉପସ୍ଥାପନ କରିପାରିଲେ। ଫଳରେ ଗଣଯୋଗାଯୋଗ ପ୍ରକ୍ରିୟାଟି ଆହୁରି ସହଜ ହୋଇପାରିଲା। ଧୀରେ ଧୀରେ ବିଭିନ୍ନ ପତ୍ରପତ୍ରିକା ଗୁଡ଼ିକ ଜନ୍ମ ନେଲା। ଛାପାକଳର ସୃଷ୍ଟି ପରେ ଏଗୁଡ଼ିକ ଆହୁରି ସକ୍ରିୟ ହେବାକୁ ଲାଗିଲେ। ବର୍ତ୍ତମାନ ବିଜ୍ଞାନ ଓ କାରିଗରୀ କୌଶଳର ଉପଯୋଗ କରି ଗଣମାଧ୍ୟମ କ୍ଷେତ୍ରକୁ ଆକର୍ଷଣୀୟ, ମନୋରଞ୍ଜନ ତଥା ଶିକ୍ଷଣୀୟ କରାଯାଇପାରିଛି। ଏ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଯଥାସମ୍ଭବ ଆପଣମାନଙ୍କ ପାଖରେ ଉପସ୍ଥାପନ କରାଗଲା। କାହାର କିଛି କର୍ମରେ ଆସିଲେ ଆମର ଶ୍ରମ ସାର୍ଥକ ହେବ। ପୁଣି ଆଲୋଚନା କରିବା ପରବର୍ତ୍ତୀ ଭାଗରେ ଆଉ ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।